হ্যালো ফ্রেন্ডস তো চালু জন ঘরে কেউ পাঁচটি গছ রা ঘর বরবাদি হয়ে থাকে আজ আমি আপন মানুষ জনাইবু কিভাবে ধন লাভ করে পেয়ে এবং নিজ জীবন খুশি জীবন অতিবাহিত করে তবে আজি আমি জনাইবুান কি ঘরে কেউ কেউ গছ লগাইলে ভালো হয়ে থাকে বা মা লক্ষ্মী সন্তুষ্ট হয়ে থাকে এবং কেউ গছ লগাইলে খারাপ হয়ে থাকে তবে চালু জন প্রথমে হচ্ছে নগফেণী বৃক্ষ এই গছ যে ঘরের আখপাখরে থাকে বা নিজ ঘরে থাকে তবে সেই ঘরক অন্নধনরে পরিপূর্ণ করে দিয়ে। ଏହି ଗଛରେ ଶକ୍ତି ସମୃଦ୍ଧି ବାସ କରିଥାଏ ଏହି ଗଛ ଯେଉଁ ଘରେ ଲାଗିଥାଏ ସେହି ଘରକୁ ଭଗବାନ ଦରିଦ୍ରତାକୁ ଦୂର କରିଦିଅନ୍ତି ଏବଂ ଆପଣଙ୍କ ଘରକୁ ରୋଗ ମୁକ୍ତ କରିଦିଅନ୍ତି ଏବଂ ଆପଣଙ୍କ ଉପରେ ଯେଉଁସବୁ ଦୋଷ ଲାଗିଥାଏ ତାକୁ ନଷ୍ଟ କରିଦିଅନ୍ତି ପୁରା ଘର ହସ ଖୁସିରେ ପୁରି ଉଠେ ଦ୍ୱିତୀୟରେ ହେଉଛି ମଧୁମାଳତୀ ଗଛ ଏହାର ସୁଗନ୍ଧରେ ସ୍ୱୟଂ ଭଗବାନ ଟାଣି ହୋଇ ଆସନ୍ତି ସମସ୍ତ ଦେବୀ ଦେବତା ଏହାକୁ ନିଜ ଗଳାରେ ଧାରଣ କରନ୍ତି ଏହି ବୃକ୍ଷ ଯେଉଁଭଳି ସ୍ଥାନରେ ଥାଏ ମା' ଲକ୍ଷ୍ମୀ ସେଠାରେ ବାସ କରିବାକୁ ଲାଗନ୍ତି ଯଦି ଆପଣ ଦରିଦ୍ରତାରୁ ମୁକ୍ତି ପାଇବାକୁ ଚାହୁଁଛନ୍ତି ତେବେ ଏହି ବୃକ୍ଷକୁ ନିଜ ଘରେ ଲଗାନ୍ତୁ ଏବଂ ସେହି ଘର ଧନ ଧାନ୍ୟ ପରିପୂର୍ଣ୍ଣ ହୋଇଉଠେ ତୃତୀୟରେ ହେଉଛି କନିଆରା ଗଛ ଗୋଟିଏ କନିଆରି ଗଛ ଫୁଲକୁ ଭଗବାନଙ୍କୁ ଚଢ଼ାଇବା ଦ୍ୱାରା ହଜାରେ ଫୁଲ ଚଢ଼ାଇବା ସଙ୍ଗେ ସମାନ ହୋଇଥାଏ କନିଆରୀ ଫୁଲକୁ ଶାସ୍ତ୍ରରେ ପବିତ୍ର ଫୁଲ ବୋଲି କୁହାଯାଇଛି ପ୍ରାଚୀନ କାଳରେ ଏହି ଫୁଲରୁ ସୁନାର ନିର୍ମାଣ ମଧ୍ୟ ହେଉଥିଲା କନ୍ୟାର ଫୁଲର ମାଳା କରି ଯଦି ଭଗବାନ ଗଣେଶଙ୍କୁ ଚଢ଼ାଯାଏ ତେବେ ଦରିଦ୍ରତା ଦୂର ହୁଏ ଏବଂ ପୂର୍ବଜନ୍ମର ଦୋଷ ମଧ୍ୟ କଟିଯାଏ ଏହି ଗଛକୁ ଘରେ ଲଗାଇବାକୁ ସ୍ୱୟଂ ଶିବକୁ ଘରକୁ ଆମନ୍ତ୍ରଣ କରିବା ସଙ୍ଗେ ସମାନ ଏହି ଗଛକୁ ଭଗବାନ ଶିବଙ୍କର ସ୍ୱରୂପ ବୋଲି ମନାଯାଏ ଏବଂ ଏହି ଗଛରେ ସମସ୍ତ ଦୈବଶକ୍ତି ସମାହିତ ହୋଇ ରହିଛି ବୋଲି କୁହାଯାଏ ଯେଉଁ ଘରେ ଏହି ଗଛ ସେହି ଘରକୁ ସୁଖ ଶାନ୍ତି ଧନ ଦୌଲତ ସୁନା ରୂପାର ସବୁ ଆଗମନ ହୋଇଥାଏ ତେଣୁ ଏହିସବୁ ବୃକ୍ଷକୁ ଘରେ ଲଗାନ୍ତୁ ଏବଂ ଭଗବାନଙ୍କୁ ଆଗମନ କରନ୍ତୁ ଏବଂ ନିଜ ଘର ସୁଖ ଶାନ୍ତି ଓ ଧନର ବର୍ଷା କରନ୍ତୁ ତେବେ ଆସନ୍ତୁ ଜାଣିବା କେଉଁ ଗଛ ଥିଲେ ଆପଣଙ୍କର ବର୍ବାଦୀ ଆରମ୍ଭ ହୋଇଥାଏ ସେହି ସବୁ ଗଛ ହେଉଛି ଅରଖ ଖଜୁରୀ ଅସ୍ୱସ୍ଥ କଣ୍ଟା ଜାତୀୟ ଗଛ ଓ ବବୁଲ ଗଛ ଗୃହରେ ଲଗାନ୍ତୁ ନାହିଁ ଯଦି ଏହିସବୁ ଗଛ ଅଛି ତେବେ ଏବେ ହିଁ ଏହାକୁ ଗୃହରୁ ହଟାନ୍ତୁ